ମାଲକାନଗିରିରେ ଅଘଟଣ ସାବିତ୍ରୀ କ୍ରସରେ ବିସ୍ଫୋରଣ ଦୁଇ ମୃତ ଜଣେ ଗୁରୁତର ମାଲିକଙ୍କ ସଫେଇ ବଜ୍ରପାତରେ ହୋଇଛି ଶ୍ରମିକଙ୍କ ମୃତ୍ୟୁ ସ୍ଥାନୀୟ ଲୋକଙ୍କ ତଦନ୍ତ ଦାବି ଉଦ୍ବେଗଜନକ ସ୍ଥିତିରେ ପ୍ରଦୂଷଣ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ନୂଆ କ୍ରସର ୟୁନିଟ୍କୁ ମିଳିବନି ପ୍ରଶାସନିକ ଅନୁମତି କଟକଣା ଜାରି କଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଛତ୍ରପୁର କାଉନସିଲର ବଚନ ହତ୍ୟାକାଣ୍ଡରେ ଧରାପଡ଼ିଲେ ଆଉ ପାଞ୍ଚ ଏସ୍ପିଙ୍କ ଖୁଲାସା କହିଲେ ରାଜନୈତିକ ପତିଆରା ସହି ନପାରି ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ କୃଷ୍ଣଚନ୍ଦ୍ର ନାୟକ ଧରାପଡ଼ିବେ ଆହୁରି ଅନେକ ପୁଣି ଜନନୀ ଯନ୍ତ୍ରଣା ପାରଳାଖେମୁଣ୍ଡିରେ ରାସ୍ତାରେ ପ୍ରସବ କଲେ ମହିଳା ବିଳମ୍ବରେ ଆସିଲା ଆମ୍ବୁଲାନ୍ସ ପ୍ରସୂତି ନବଜାତ ହସ୍ପିଟାଲରେ ଭର୍ତ୍ତି ଏବଂ ପିଠେ ମହାସପ୍ତମୀ ଆଜିଠାରୁ ମା କାକୁଡ଼ି ଖାଇଙ୍କର ତ୍ରିଦିନାତ୍ମକ ପୂଜାର୍ଚ୍ଚନା ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ନୂଆପଡ଼ାରେ ଧୁମ୍ଧାମ୍ରେ ଚାଲିଛି ନବରାତ୍ର ପୂଜା ନମସ୍କାର ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା ମାଲକାନଗିରିରେ କ୍ରସର ବିସ୍ଫୋରଣ ହୋଇ ଦୁଇ ଜଣଙ୍କର ମୃତ୍ୟୁ ମୃତ୍ୟୁ ଖବରରୁ ମୃତ୍ୟୁମୁଖରୁ ବର୍ତ୍ତମାନ ବର୍ତ୍ତି ଆସିଛନ୍ତି ଜଣେ ତେବେ ବିସ୍ଫୋରଣ ଯୋଗୁଁ ମୃତ୍ୟୁ ହୋଇଥିବା ଗ୍ରାମବାସୀ କହୁଥିବା ବେଳେ କ୍ରସର ମାଲିକଙ୍କ କହିବା ହେଲା ବଜ୍ରାଘାତରୁ ଅଘଟଣ ଘଟିଛି ଏସ୍ପି କହିଛନ୍ତି ପୋଷ୍ଟମର୍ଟମ୍ ରିପୋର୍ଟ ମିଳିବା ପରେ ମୃତ୍ୟୁର କାରଣ ସ୍ୱଷ୍ଟ ହେବ ସେଠି କି ସେଇଗଲା ସେ ବିଜୁଳି ସାଙ୍ଗରେ ସେ ବ୍ୟାଟେରୀ ଫାଟିଗଲା କି ସେତେବେଳେ ତୁ ଦେଖି ପାରିଲି ନା ମୁଁ ଉଦଲି ଗଲି ଗୋଟ ଆଡ଼େ ମୋର ଜୀବନ ବି ଯାଇଥିଲା ମୁଁ ତାପରେ କି ହେଲା ମୋର ତ କେତେ ପରେ ଜୀବନ ଆଇଲା କୁ ମରୁ ମରୁ ବଞ୍ଚିଗଲେ ଏ ହେଉଛି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଶ୍ରମିକଙ୍କ ବୟାନ ମାଲକାନଗିରି ସହର ନିକଟରେ ଥିବା ସାବିତ୍ରୀ କ୍ରସରରେ ସୋମବାର ସନ୍ଧ୍ୟାରେ ଘଟିଥିଲା ଅଘଟଣ କୁଆରୀ ନିକଟରେ ବିସ୍ଫୋରଣ ହୋଇଥିଲା ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହେଲା କିନ୍ତୁ ବଜ୍ରାଘାତ କଥା କହି ଘଟଣାକୁ କ୍ରସର ମାଲିକ ରଫା ଦଫା କରିବାକୁ ପ୍ରୟାସ କରୁଥିବା କହିଛନ୍ତି ଗ୍ରାମବାସୀ ସବୁଠୁ ବଡ କଥା ହେଲା ବିସ୍ଫୋରଣ ଲାଗି ଆବଶ୍ୟକ ଲାଇସେନ୍ସ ସମ୍ପୃକ୍ତ କ୍ରସରକୁ ମିଳିନାହିଁ ପୋଲିସ କହିଛି ଘଟଣାର ତଦନ୍ତ ଜାରି ରହିଛି ପୋଷ୍ଟମର୍ଟମ୍ ରିପୋର୍ଟ ମିଳିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ଏହି ଘଟଣା ପରେ ଜିଲ୍ଲାରେ ଚାଲିଥିବା କ୍ରସର ଗୁଡ଼ିକରେ ଶ୍ରମିକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ଇଟିଭି ନ୍ୟୁଜ୍ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଏଣିକି ନୂଆ କ୍ରସର ୟୁନିଟ୍ ଖୋଲିବାକୁ ମିଳିବନି ପ୍ରଶାସନିକ ଅନୁମତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଥିଲାଗି ନୂଆ ପଦକ୍ଷେପ ନେବାକୁ ଯାଉଛି ବୋର୍ଡର ଆକଳନ ଅନୁଯାୟୀ ଏହି ଦୁଇ ଜିଲ୍ଲାରେ କାର୍ଯ୍ୟକ୍ଷମ 420ରୁ ଅଧିକ କ୍ରସର ୟୁନିଟ୍ରୁ ନିର୍ଗତ ଧୂଳିକଣା 10 କିଲୋମିଟର ପରିମିତ ଅଞ୍ଚଳର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି ତେଣୁ ଅଧିକ କ୍ରସର ୟୁନିଟ୍ ଖୋଲିଲେ ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ଜଟିଳ ସ୍ଥିତିକୁ ଚାଲିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଆଉ ଅଧିକ କ୍ରସର ୟୁନିଟ୍ ଖୋଲିବା ଉପରେ ଲାଗୁ ହେବ ରୋକ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁଯାୟୀ ପୁରୀ ଜିଲ୍ଲାରେ ଆଦୌ କ୍ରସର ନଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ ରହିଛି 420ଟି କ୍ରସର ପରିବେଶ ସୁରକ୍ଷା ନିୟମ ଅନୁଯାୟୀ 1 କ୍ୟୁବିକ୍ ମିଟରରେ କ୍ରସର ୟୁନିଟ୍ ପିଛା ନିର୍ଗତ ଧୂଳିକଣାର ପରିମାଣ 600 ଗ୍ରାମ ରହିବା ଜରୁରୀ
ତେଣୁ ଖୋର୍ଦ୍ଧା ଜିଲ୍ଲାରେ ସାମଗ୍ରିକ ଭାବେ କ୍ରସର ୟୁନିଟ୍ରୁ ନିର୍ଗତ ଧୂଳିକଣା ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଏବଂ ଏହା 10 କିଲୋମିଟର ପରିମିତ ଅଞ୍ଚଳକୁ ପ୍ରଭାବିତ କରୁଛି। ତେଣୁ ଯେତେବେଳେ ଡଷ୍ଟ ଜେନେରେଟ୍ ହେଉଛି ଇଣ୍ଡିଭିଜୁଆଲ କ୍ରସର ଯଦିଓ ଷ୍ଟାଣ୍ଡାର୍ଡ ମିଟ୍ କରିବ ବୋଲି କୁହାଯାଇ ପାରେ କିନ୍ତୁ ତାର ଯେଉଁ କ୍ୟୁମୁଲେଟିଭ୍ ଇଫେକ୍ଟ ଏନ୍ଭାରମେଣ୍ଟ ଉପରେ ବହୁତ ଅଧିକା ପଡ଼ୁଛି। ଏଇଟା ସେ ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ସବୁ ବସ୍ତି ବାସିନ୍ଦା ଅଛି ତାଙ୍କୁ ଆଫେକ୍ଟ କରିବ, ସେଥିପାଇଁ ତାକୁ ଆଖି ଆଗରେ ରଖିକରି ଆମେ ଏଇଟାକୁ ସବସିକ୍ୱେଣ୍ଟଲି ରେଗୁଲେଟ୍ କରିବାକୁ ଚିନ୍ତା କରାହେଉଛି। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ପରିବେଶ ସମିତି। ତେବେ ଏହାର କାର୍ଯ୍ୟକାରିତାକୁ ନେଇ ସମିତି ପ୍ରଶ୍ନ ଉଠାଇଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ 400ରୁ ଉର୍ଦ୍ଧ୍ୱ ଯେଉଁ କ୍ରସ ୟୁନିଟ୍ ଖୋର୍ଦ୍ଧା ଜିଲ୍ଲାରେ ଅଛି ତାଠାରୁ ବଢ଼ିବାକୁ ଦେବେ ନାହିଁ, କିନ୍ତୁ ଯେଉଁ ୟୁନିଟ୍ ମାନେ ଅଛନ୍ତି ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସବୁ ଯେଉଁ ନିୟମ ରହିଛି ଏଗୁଡ଼ାକ କଡ଼ାକଡ଼ି ଭାବରେ ପାଳନ କରୁନାହାନ୍ତି। ପରିବେଶବିତଙ୍କ ମତରେ ପୂର୍ବରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିଷ୍ପତ୍ତି କେବଳ ଘୋଷଣା ଭିତରେ ସୀମିତ ରହିଯାଇଛି, ତେଣୁ ବୋର୍ଡର ଏହି ନୂଆ ନିଷ୍ପତ୍ତିର କାର୍ଯ୍ୟକାରିତା ଉପରେ ବି ଉଠିଛି ଆଶା ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ଇଟିଭି ନ୍ୟୁଜ। ପୁଣି ଜନନୀ ଯନ୍ତ୍ରଣା, ରାସ୍ତାରେ ପ୍ରସବ କଲେ ମହିଳା, ଏ କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହେଁ ବରଂ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଘଟଣା। ପାରଳା ସାହିର ରାଜଶ୍ରୀ ପ୍ରଧାନଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଘରଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ମହିଳାଙ୍କୁ ଅଟୋରେ ଡାକ୍ତରଖାନା ନେଇଥିଲେ ପରିବାର ଲୋକେ। ଅଧା ରାସ୍ତାରେ ମହିଳା ଜଣକ ପ୍ରସବ କରାଇଥିଲେ, ମୁଖ୍ୟ ରାସ୍ତା ଉପରେ ସ୍ଥାନୀୟ ମହିଳାଙ୍କ ସହାୟତାରେ ପ୍ରସବ କରାଇଥିଲେ ରାଜଶ୍ରୀ। ପରେ ଆମ୍ବୁଲାନ୍ସ ଆସି ରାଜଶ୍ରୀ ଏବଂ ନବଜାତ ଶିଶୁପୁତ୍ରକୁ ଡାକ୍ତରଖାନା ନେଇଥିଲେ। ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ଡେଲିଭରି ଦୁଇଥର ତିନିଥର ଫୋନ୍ କଲୁ, ଆଶା ଦିଦି କହିଲୁ, ଆଙ୍ଗନବାଡ଼ି ଦିଦି କହିଲୁ, ସେମାନେ କିଏ କୁଆଡ଼େ ଧରାଶୁଆ ଦେଲେନି। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ତାଙ୍କୁ ଧରିଲା ଦିଦି କହନ୍ତି ରାତରେ ଆସିଗଲେ ପେନ୍ ହେଲା, ଇଏ ମାଇନା ପିଲା ଧରିଲେ, ମୁଁ ଅଛି ଲକ୍ଷ୍ମୀଦାସ ପାଖରେ, ଏଠି ଭିତରେ କ'ଣ ହେଲା ବୋଲି ମୁଁ ପଚାରିଲ, ଡେଲିଭରି ହେଇଗଲା, ସବୁ ସରିଲା ଦୂର ଆସିଲେ ଅଫିସ୍ କରୁ। ଆମ୍ବୁଲାନ୍ସର ଅଭାବ ତ ନିଶ୍ଚୟ ରହିଛି, କିନ୍ତୁ ତାହା ଫୁଲଫିଲ୍ ହେଇଯିବ, ସେଇଟା କିଛି ଅସୁବିଧା ନାହିଁ। କିଛି ଅସୁବିଧା ଯେହେତୁ ଆଶା ଅଙ୍ଗନବାଡ଼ି ଆପଣ ଯେଉଁଟା କହିଲେ ଠିକ୍ ସମୟରେ ତାଙ୍କର ବି ଇନଫର୍ମେସନ୍ ଥିଲେ, ସେମାନେ ଧରି ପଳେଇ ଆସିଥାନ୍ତି, କିନ୍ତୁ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। ଏଇଟା ଯେମିତି ପୁନରାବୃତ୍ତି ନ ହେବ ମୋ ପିରିୟଡ଼ରେ, ମୁଁ ତା ପାଇଁ ପ୍ରତିଷେଧକ ବ୍ୟବସ୍ଥା ନେବି। ପଲିଟିକାଲ କନ୍ଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟରୁ ମର୍ଡର, ବିଜେଡି କାଉନ୍ସିଲର ଲକ୍ଷ୍ମୀ ଦତ୍ତଙ୍କର ରାଜନୈତିକ ପତିଆରାରେ ଅସହିଷ୍ଣୁ ହୋଇପଡ଼ିଥିଲେ କୃଷ୍ଣଚନ୍ଦ୍ର ନାୟକ, ଯେଉଁଥିପାଇଁ ତାଙ୍କୁ ବାଟରୁ ସଫା କରିଦେବାକୁ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। କାଉନ୍ସିଲର ଲକ୍ଷ୍ମୀ ଦତ୍ତ ପ୍ରଧାନ ଓରଫ୍ ବଚନ ହତ୍ୟା ପଛର ଏ ବଡ଼ ରହସ୍ୟ ଖୋଲିଛି ଗଞ୍ଜାମ ପୁଲିସ୍। ଆଜି ପୁଣି ଧରାପଡ଼ିଛନ୍ତି 5 ଅଭିଯୁକ୍ତ। ହତ୍ୟାକାଣ୍ଡର 11 ଦିନ ଭିତରେ 2 ପର୍ଯ୍ୟାୟରେ 13 ଜଣଙ୍କୁ ଗିରଫ କରିସାରିଲାଣି ପୁଲିସ୍। ଛତ୍ରପୁର ବିଜେଡି କାଉନ୍ସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ଓ ବଚନ ମର୍ଡର ମିଷ୍ଟ୍ରିର ବଡ଼ ଖୁଲାସା, ହତ୍ୟା ପଛରେ ପଲିଟିକାଲ ଲିଙ୍କର ପର୍ଦ୍ଦାଫାଶ କରିଛି ପୋଲିସ। ସିବିଆଇ ଛାଡ଼ି ବିଜେପିରେ ମିଶିଥିବା ଯୁବ ନେତା କୃଷ୍ଣଚନ୍ଦ୍ର ପ୍ରଧାନ ବଚନ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି। କହିଛନ୍ତି ବଚନଙ୍କ ରାଜନୈତିକ ପତିଆରାରେ ଅସହିଷ୍ଣୁ ଥିଲେ କୃଷ୍ଣଚନ୍ଦ୍ର, ଯେଉଁଥିପାଇଁ ତାଙ୍କୁ ରାସ୍ତାରୁ ସଫା କରିବାକୁ ରଚିଥିଲେ ଏଭଳି ଜଘନ୍ୟ ମର୍ଡର୍ର ବ୍ଲୁ ପ୍ରିଣ୍ଟ। କୃଷ୍ଣଚନ୍ଦ୍ର ନାୟକ ପାଇଁ ଗୋଟେ ହର୍ଡଲ ଲକ୍ଷ୍ମୀ ଯେଉଁ ଡିସିଜ୍ ଅଛନ୍ତି କ୍ରିଏଟ୍ କରୁଥିଲେ, ଆଣ୍ଡ ସେମାନେ ପ୍ଲାନ୍ କରିଥିଲେ ତାଙ୍କୁ ଇଲିମିନେଟ୍ କରିଦେଲେ, ତାଙ୍କର କେତେ ପ୍ରକାର ମାନେ ଇଲ୍ ମୋଟିଭ୍ରୁ ବେନିଫିଟ୍ ହେବ ଓ ଯାହାର ପରିଣତି ଘଟଣାରେ ଘଟିଛି। ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ପରୋକ୍ଷରେ 20 ଅଧିକ ଲୋକଙ୍କ ସମ୍ପୃକ୍ତି, ପୂର୍ବରୁ ଧରା ପଡ଼ିଥିଲେ 8 ଜଣ, ଏବେ ଗିରଫ ହୋଇଛନ୍ତି 5। ମର୍ଡର ସିସିଟିଭି ଫୁଟେଜ ଆଧାରରେ ବନ୍ଧା ହୋଇଛନ୍ତି ସନ୍ତୋଷ ସେଠୀ, ମନୋଜ ନାୟକ, ପ୍ରଶାନ୍ତ ବେହେରା, ସଞ୍ଜୟ ଗୌଡ଼ ଏବଂ ଚିକୁ ଓରଫ ଅଂଶୁମାନ ମହାପାତ୍ର। ତେବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ଦୁର୍ଯ୍ୟୋଧନ ରେଡ୍ଡି, ଭାସ୍କର ବେହେରା, କାରା ପିଣ୍ଟୁ ଓ ଛୋଟୁଙ୍କୁ ଖୋଜୁଛି ପୋଲିସ। 8+5 13 ଲୋକ ହୋଇଛନ୍ତି, ବଟ୍ ଡ୍ୟୁରିଂ ଦ ଇନଭେଷ୍ଟିଗେସନ୍ ମାନେ ଇଣ୍ଟ୍ରୋଗେସନ୍ରେ ଜଣାପଡ଼ିଲା କି ଅନ୍ୟ କେତେ ଜଣର ଇନଭଲ୍ଭମେଣ୍ଟ କ୍ଲିଅରଲି ଭିଜିବଲ୍ ହେଉଛି, ଲାଇକ୍ କୃଷ୍ଣଚନ୍ଦ୍ର ନାୟକ, ଦୁର୍ଯ୍ୟୋଧନ ରେଡ୍ଡି, ଭାସ୍କର ବେହେରା, କାରା ପିଣ୍ଟୁ ଆଣ୍ଡ ଛୋଟୁ, ଯେଉଁମାନେ କେବେ ଆଇଡେଣ୍ଟିଫାଇ କରିଦେଇଛି। ତା ଛଡ଼ା ମଧ୍ୟ ଅର୍ କେତେ ଜଣେ ତା ଭିତରେ ରହିଛନ୍ତି ଯେଉଁକି ପୋଷ୍ଟ ଇନ୍ସିଡେଣ୍ଟ
ଫାଇନାନ୍ସିଆଲ ସପୋର୍ଟ କରିଛନ୍ତି। କେବଳ ଆକ୍ରମଣକାରୀ ନୁହନ୍ତି, ହତ୍ୟାକାଣ୍ଡ ପରେ ସେମାନଙ୍କୁ ଫେରାର କରିବା ଓ ଆର୍ଥିକ ସହଯୋଗ କରିବା ନେଇ ଅନେକ ଲୋକଙ୍କ ଲିଙ୍କ ପାଇଛି ପୋଲିସ। ଗିରଫଦାରୀ ସଂଖ୍ୟା 13ରୁ ଅଧିକ ବଢ଼ିପାରେ ବୋଲି ଏସ୍ପି କହିଛନ୍ତି। ଛତ୍ରପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ। ପରବର୍ତ୍ତୀ ଖବରକୁ, ଦରମା ବୃଦ୍ଧି ଦାବିରେ ଇମ୍ଫା କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଇମ୍ଫାର ଶତାଧିକ କର୍ମଚାରୀ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବଉଳା ମାଇନ୍ସ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଯେ ଖଣି ବନ୍ଦ ଯୋଗୁଁ ଗତ 7 ବର୍ଷ ହେଲା ସେମାନଙ୍କର ଦରମା ବୃଦ୍ଧି କରାଯାଇ ନାହିଁ, ବହୁ କମ୍ ଦରମାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ତୁରନ୍ତ ଦରମା ବୃଦ୍ଧି ଦାବି କରି କର୍ମଚାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଖଣି ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଗତ 22 ତାରିଖରୁ କର୍ମଚାରୀମାନେ ଧାରଣାରେ ବସି ରହିଛନ୍ତି। ତୁରନ୍ତ ଦରମା ବୃଦ୍ଧି ନେଇ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଧାରଣାରେ ବସିଥିବା କର୍ମଚାରୀ। ନୂଆସାହିର ସମସ୍ତ ଶ୍ରମିକ କର୍ମଚାରୀ ଧାରଣାରେ ବସିଛନ୍ତି, ଯେଉଁଥିପାଇଁ ବସିଛନ୍ତି ସେଇଟା କମ୍ପାନୀ ଉପରେ ଆମର ନ୍ୟାର୍ଯ୍ୟ ଦାବି ଅଛି ଯେ ବିଗତ 11 ମସିହାରୁ ଆଜି ପର୍ଯ୍ୟନ୍ତ କମ୍ପାନୀରୁ ଟଙ୍କାଟେ ଦରମା ବଢ଼ିନାହିଁ, ସେଥିପାଇଁ ଆଜିର ଧାରଣା ଚାଲିଛି। ଏ ଧାରଣା କର୍ଣ୍ଣପାତ ନକଲା ପର୍ଯ୍ୟନ୍ତ ଚାଲୁ ରହିବ, ମ୍ୟାନେଜମେଣ୍ଟକୁ ଏଇଟା ୟୁନିୟନ ତରଫରୁ ଜଣାଇ ଦିଆଯାଉଛି। ନବରାତ୍ର ପୂଜାରେ ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରୀମନ୍ଦିରରେ ମା କାକୁଡ଼ି ଖାଇଙ୍କର ତ୍ରିଦିନାତ୍ମକ ପୂଜାର୍ଚ୍ଚନା ଆରମ୍ଭ। ଆସନ୍ତାକାଲି ମହାଷ୍ଟମୀ ପୂଜା ଆରାଧନା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ସେପଟେ ପ୍ୟାଣ୍ଡେଲରେ ମୁନ୍ନଇଙ୍କ ବିଲ୍ୱ ମଙ୍ଗଳ ବରଣ ପାଇଁ ବ୍ୟାପକ ପ୍ରସ୍ତୁତି। ଆସନ୍ତୁ ଦେଖିବା ଶାରଦୀୟ ଅବସରରେ ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଚାଲିଛି ସ୍ଥଳପୂଜା। ମହାଷ୍ଟମୀ ମୂଳାଷ୍ଟମୀଠାରୁ ଶ୍ରୀକ୍ଷେତ୍ରର ବିଭିନ୍ନ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପୂଜାର୍ଚ୍ଚନା। ଶ୍ରୀଜଗନ୍ନାଥ ପରମ୍ପରା ଅନୁଯାୟୀ ଏହି ସମୟରେ ବିମଳାଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ତେବେ ସପ୍ତମୀ ତିଥିରୁ ମା ବିମଳାଙ୍କର ଗୁପ୍ତ ପୂଜାର ପରମ୍ପରା ରହିଥାଏ, ତେଣୁ ଏହି ସମୟରେ ମାଙ୍କ ସ୍ୱରୂପ ଭାବେ ଶ୍ରୀମନ୍ଦିର ଅଗ୍ନିକୋଣରେ ଥିବା ମା କାକୁଡ଼ି ଖାଇଙ୍କ ଦର୍ଶନ କରନ୍ତି ଶ୍ରଦ୍ଧାଳୁ। ଆଜିଠାରୁ କାକୁଡ଼ି ଖାଇଙ୍କର ଆରମ୍ଭ ହୋଇଛି ତ୍ରିଦିନାତ୍ମକ ପୂଜା। ମାନସିକଧାରୀ ଶ୍ରଦ୍ଧାଳୁ ମାଙ୍କୁ ଭୋଗରାଗ କରିବା ସହ କାକୁଡ଼ି ବଳି ଦେଇଥାନ୍ତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରୁ ଓଳାଗି ପାଟ ଏବଂ ମହାପ୍ରସାଦ ଆସିବା ପରେ ଆରମ୍ଭ ହୋଇଛି କାକୁଡ଼ି ଖାଇଙ୍କ ଆରାଧନା। ମହାସପ୍ତମୀରେ ମାଙ୍କ ନିକଟରେ ସମ୍ପନ୍ନ ହୋଇଛି ଖଡ୍ଗ ପୂଜା ଏବଂ ଅଷ୍ଟମୀରେ ହେବ ଉଗ୍ରବଳି ଅନୁଷ୍ଠାନ। ଯେଉଁ ପ୍ରକାର ପୂଜା କରାଯାଏ ଏ ମାଙ୍କ ପାଖରେ ମଧ୍ୟ ସେହି ପ୍ରକାର ପୂଜା କରାଯାଏ। ଯେଉଁ ଭକ୍ତମାନେ ମାଙ୍କୁ ମାନସିକ କରିଥାନ୍ତି ବିମଳା ମାଙ୍କୁ, ବିମଳା ମାଙ୍କର ଷୋଳଦିନାତ୍ମକ ପୂଜା ସୁରପୂଜା ଚାଲିଥାଏ। କୌଣସି ମହିଳା ଲୋକମାନେ ମାଙ୍କୁ ଦର୍ଶନ କରିପାରନ୍ତି ନାହିଁ, ଏବଂ ଯେଉଁ ମାନସିକ ଦେଇଥାନ୍ତି ମାଙ୍କୁ ପୂଜା କରିବା ପାଇଁ ମାନସିକ କରିଥାନ୍ତି, ସେ ଆସି ମାଙ୍କ ପାଖରେ ଆମର କାକୁଡ଼ି ଖାଇଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। କେବଳ ମାନସିକ ବଳି ପ୍ରଥାକୁ ବନ୍ଦ କରାଯାଇଛି, ଯାହାକି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଦିଅଙ୍କର ନୀତି ଏବଂ ପରମ୍ପରାରେ ଯାହା ଆବଶ୍ୟକ ସେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଛି। 3 ଦିନ ପର୍ଯ୍ୟନ୍ତ ଆଜିଠୁ ସପ୍ତମୀ, ଅଷ୍ଟମୀ ଏବଂ ନବମୀ 3 ଦିନ ପର୍ଯ୍ୟନ୍ତ ଠାକୁରାଣୀ କାକୁଡ଼ି ଖାଇଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ହେବ ଏବଂ ବଳି ପ୍ରଦାନ କରାଯିବ। ରାତି ପାହିଲେ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ବିଜୟ ଯାତ୍ରା। ପରମ୍ପରା ମୁତାବକ ଆସନ୍ତାକାଲି ମହାଷ୍ଟମୀରେ ମାଙ୍କ ମନ୍ଦିରରେ ହେବ ସନ୍ଧି ପୂଜା, ତାପରେ ମଧ୍ୟରାତ୍ରିରେ ମାଙ୍କ ଛତରକୁ ନିଆଯିବ ଜେନାଖାଲ। ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତରଙ୍କର ଜେନାଖାଲରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଯାତ୍ରା ହିଁ ଛତର ଯାତ୍ରା ଭାବେ ପ୍ରସିଦ୍ଧ। ବର୍ଷତମା ମନ୍ଦିରରେ ପୂଜା ପାଉଥିବା ମା ମାଣିକେଶ୍ୱରୀ ମହାନବମୀ ତିଥିରେ ଦିନକ ପାଇଁ ରାଜରାସ୍ତାରେ ଦିଅନ୍ତି ଭକ୍ତଙ୍କୁ ଦର୍ଶନ, ତେଣୁ ଆସନ୍ତାକାଲିଠୁ ହିଁ ଜେନାଖାଲରେ ଅନୁଷ୍ଠିତ ହେବ ମାଙ୍କ ଆରାଧନା। ଜେନାଖାଲରେ ସେବା ଯୋଗାଉଥିବା ସେବାୟତ ପରିବାର ଆସନ୍ତାକାଲିଠାରୁ ସେଠାରେ ରହିବାର ବ୍ୟବସ୍ଥା କରାଯାଇଛି। ସେପଟେ ଛତର ଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଯାଇ ପୋଲିସ ବ୍ୟବସ୍ଥା ସୁଦୃଢ଼ କରାଯାଉଛି। ପରବର୍ତ୍ତୀ ଖବରକୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 3 ମୃତ। କଟକ ନରସିଂହପୁର ଜାମୁ ନାଳିଆ କେନାଲ ନିକଟରେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଜିଲିଣ୍ଡା ଜାନି ସାହି ଗାଁର ଦମ୍ପତି ନରେନ୍ଦ୍ର ଏବଂ ତପୋଇ ଗଡ଼ନାୟକ। ଛେଳି ଚରାଇବାକୁ ଯାଇଥିବା ବେଳେ ବଜ୍ରପାତ ହୋଇଥିଲା। ସେହିପରି ଖୋର୍ଦ୍ଧା
ବେଗୁନିଆ ବ୍ଲକ କେନ୍ଦୁଆଲି ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରାଘାତରେ ଚାଷୀ ଅନୁରୁଦ୍ଧ ବସ୍ତିଆଙ୍କର ମୃତ୍ୟୁ ହୋଇଛି। ନୟାଗଡ଼ ଦଶପଲ୍ଲା ସ୍ଥାଳଭଙ୍ଗା ଜଙ୍ଗଲ ନିକଟରେ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ପାଞ୍ଚ ଅଭିଯୁକ୍ତ ହାଇୱେ ଲୁଟେରା ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଗୋଟିଏ ମାଉଜର, ଦୁଇଟି ଗୁଳି, ପାଞ୍ଚଟି ମୋବାଇଲ୍ ଫୋନ୍, ଏଟିଏମ୍ କାର୍ଡ, 29,500 ଟଙ୍କା ଜବତ କରାଯାଇଛି। ଲୁଟ୍ରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ମଧ୍ୟ ବାଣୀଗୋଛା ଥାନା ପୁଲିସ୍ ଜବତ କରିଛି। ଗତକାଲି ଜଣେ ବୋଲେରୋ ଡ୍ରାଇଭର ଗଙ୍ଗାଧର ବେହେରା ଦଶପଲ୍ଲାରୁ ବାଣୀଗୋଛା ଯିବାବେଳେ ଲୁଟ୍ର ଶିକାର ହୋଇଥିଲେ। ଅଭିଯୁକ୍ତମାନେ ବନ୍ଧୁକ ଦେଖାଇ ତାଙ୍କଠାରୁ 50,000 ଟଙ୍କା ଲୁଟି ନେଇଥିଲେ। ଏମାନେ ଗନ୍ ପଏଣ୍ଟ ତାଙ୍କୁ ପଇସା ଛିଣିକି ଭାଗୁଥିଲେ, ସେଟାକୁ ପୁଲିସ ଧରିଲା। ସମସ୍ତ ଲୋକ ଧରା ଯାଉଛନ୍ତି। ତାଙ୍କ ପାଖରେ ସେ ଯେଉଁ ଗନ୍ ୟୁଜ୍ କରୁଥିଲେ ସେ ଗନ୍, ସେଟା ମାଉଜର ଅଛି, ଆଉ ଦୁଇଟା ଲାଇଫ୍ କାର୍ଟ୍ରିଜ, ପାଞ୍ଚଟା ମୋବାଇଲ, 29,500 ଟଙ୍କା, ଆଉ ଦୁଇଟା ଏଟିଏମ୍ କାର୍ଡ ରିକଭରି ହେଉଛି। ଏପଟେ ଯାଜପୁରରୁ ବି ଗିରଫ ହୋଇଛନ୍ତି ପାଞ୍ଚ ଜଣିଆ ଆନ୍ତଃରାଜ୍ୟ ଡକାୟତ ଦଳ। ଟାଉନ୍ ପୁଲିସ ଅକରପଡ଼ାର ଏକ କୁକୁଡ଼ା ଫାର୍ମ ନିକଟରୁ ଏମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବାଇକ୍, ମାରଣାସ୍ତ୍ର, ମୋବାଇଲ୍ ଫୋନ୍ ଏବଂ ଟଙ୍କା ଜବତ କରାଯାଇଛି। ଗିରଫ ଡକାୟତମାନେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗିରଫ ଡକାୟତମାନେ ହେଲେ ବିଶାଖାପାଟଣା ଅଞ୍ଚଳର ଭୀମାରାଜୁ ଦାସ, ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ରବି ରାଓ, ଯାଜପୁର ରୋଡ୍ ମୁଣ୍ଡମାଳ ଅଞ୍ଚଳର ଚିନ୍ମୟ ପ୍ରଧାନ, ରାବଣାର ବିଜୟ ପ୍ରଧାନ, ଅକରପଡ଼ାର ପ୍ରମୋଦ ଦାସ। କେସରେ ସେମାନେ ଆଗରୁ ଇନଭଲ୍ଭ ଅଛନ୍ତି, ଯେଉଁଟାକି ଛତିଶଗଡ଼, ୟୁପି, ୱେଷ୍ଟବେଙ୍ଗଲ, ବିହାରରେ ସେମାନେ ଅଛନ୍ତି। ସ୍ନାଚିଂ କରିବା ଏବଂ ଡିକି ଭାଙ୍କି ନେବା, ଆଉ ଜୁଏଲିୟର ସପ୍ରୁ ବର୍ଗ୍ଲେରି କରିବା, ଏମାନଙ୍କର ହେଉଛି ଏମ୍ଓ। ସେମାନଙ୍କୁ ଆଜି ଆମ ଏହି ସଂକ୍ରାନ୍ତରେ 264/2017 କେସ୍ ରେଜିଷ୍ଟ୍ରେସନ କରାହୋଇଛି। ମାଲକାନଗିରିରେ ଅଘଟଣ, ସାବିତ୍ରୀ କ୍ରସରେ ବିସ୍ଫୋରଣ, ଦୁଇ ମୃତ, ଜଣେ ଗୁରୁତର। ମାଲିକଙ୍କ ସଫେଇ, ବଜ୍ରପାତରେ ହୋଇଛି ଶ୍ରମିକଙ୍କ ମୃତ୍ୟୁ, ସ୍ଥାନୀୟ ଲୋକଙ୍କ ତଦନ୍ତ ଦାବି। ଉଦ୍ବେଗଜନକ ସ୍ଥିତିରେ ପ୍ରଦୂଷଣ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ନୂଆ କ୍ରସର ୟୁନିଟ୍କୁ ମିଳିବନି ପ୍ରଶାସନିକ ଅନୁମତି, କଟକଣା ଜାରି କଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଛତ୍ରପୁର କାଉନ୍ସିଲର ବଚନ ହତ୍ୟାକାଣ୍ଡରେ ଧରାପଡ଼ିଲେ ଆଉ ପାଞ୍ଚ ଏସ୍ପିଙ୍କ ଖୁଲାସା, କହିଲେ ରାଜନୈତିକ ପତିଆରା ସହି ନପାରି ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ କୃଷ୍ଣଚନ୍ଦ୍ର ନାୟକ, ଧରାପଡ଼ିବେ ଆହୁରି ଅନେକ। ପୁଣି ଜନନୀ ଯନ୍ତ୍ରଣା, ପାରଳାଖେମୁ ରାସ୍ତାରେ ପ୍ରସବ କଲେ ମହିଳା, ବିଳମ୍ବରେ ଆସିଲା ଆମ୍ବୁଲାନ୍ସ, ପ୍ରସୂତି ନବଜାତ ହସ୍ପିଟାଲରେ ଭର୍ତ୍ତି। ଏବଂ ପିଠେ ମହାସପ୍ତମୀ, ଆଜିଠାରୁ ମା କାକୁଡ଼ି ଖାଇଙ୍କର ତ୍ରିଦିନାତ୍ମକ ପୂଜାର୍ଚ୍ଚନା, ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଜିଆ ରିପୋର୍ଟକୁ ଏଠି ରଖିବା, ନମସ୍କାର।